ବୋମା ଫୁଟାଇ ଦୁଇଟି ଏଟିଏମ୍ରୁ ଲୁଟି ନେଇଗଲେ 32 ଲକ୍ଷ ଟଙ୍କା। ଗ୍ୟାସ୍ କଟରରେ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ କାଟିଲେ ଆଉ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋଲେରୋରେ 6ରୁ ଅଧିକ ଲୁଟେରା ଆସିଥିଲେ। ପରେ ଖଇରାର ତୁଡ଼ିଗଡ଼ିଆ ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 32 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଆଉ ବୋମା ଫୁଟାଇ ଘଟଣାସ୍ଥଳରୁ ମଧ୍ୟ ଚମ୍ପଟ ମାରିଥିଲେ ଲୁଟେରା। ତେବେ ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ସେହିଭଳି ସୋର ମଙ୍ଗଳପୁର ବଜାରରେ ଥିବା ପିଏନ୍ବି ଏଟିଏମ୍ରୁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। We'll be right back।